ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଆଜି ହେଉଛି 71ତମ ଜନ୍ମଦିବସ, ଯାହାକୁ ପୁରା ଦେଶ ମଧ୍ୟ ପାଳନ କରୁଛି ଏବଂ ନେତା କର୍ମୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ତାଙ୍କର ଜନ୍ମଦିବସକୁ ବେଶ ଟ୍ୱିଟ୍ ଯୋଗେ କୁହନ୍ତୁ ବା ଫେସବୁକ୍ ଯୋଗେ ହେଉ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏହି ଅବସରରେ ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ପ୍ରିୟଙ୍କା ସାହାଣୀଙ୍କ ଘରେ, ଯେଉଁଠି ସେ ଏକ ସୁନ୍ଦର ପେଣ୍ଟିଂ ନରେନ୍ଦ୍ର ମୋଦିଙ୍କର କରିଛନ୍ତି। ଖାଦ୍ୟ ଶସ୍ୟ ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରିକି ସେ 8 ଫୁଟ ଉଚ୍ଚ ଏବଂ 4 ଫୁଟ ଚଉଡ଼ାର ଇଏ ସୁନ୍ଦର ଚିତ୍ର ମୋଦିଙ୍କ ପାଇଁ, ମୋଦିଙ୍କ ଜନ୍ମଦିନ ପାଇଁ ଆଜି ଏହି ଅବସରରେ ସେ ତିଆରି କରିଛନ୍ତି। ସିଧାସଳଖ ପ୍ରିୟଙ୍କା ସାହାଣୀଙ୍କଠୁ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ସେ ଏ ଚିତ୍ର ଆଙ୍କିଲେ, କେତେ ସମୟ ଲାଗିଲା, ଏବଂ ପ୍ରିୟଙ୍କା ଆଜି ଆମ ସହିତ ଆପଣ ଅଛନ୍ତି ଯେ ପ୍ରଥମେ ଜାଣିବା ପାଇଁ ଚାହିଁବି କେତେ ସମୟ ଲାଗିଥିଲା ମୋଦିଙ୍କର ଏ ଚିତ୍ର ତିଆରିବା ପାଇଁ, କେମିତି ମନ କଲେ ଯେ ମୋଦିଙ୍କ ବାର୍ଥଡେରେ ଏ ଗିଫ୍ଟ ଦେବା ପାଇଁ। ପ୍ରଥମେ ତ ମୁଁ ଆମ ଓଡ଼ିଶାବାସୀଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ମୋଦିଜୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏଇଟା କହିବାକୁ ଚାହିଁବି। ତ 71ତମ ଜନ୍ମଦିନ, ତ ଏଇ ଜିନିଷଟା କରିବି ବୋଲି ମୁଁ 2019ରୁ ଭାବିଥିଲି ଯେ ମୁଁ କିଛି ଗୋଟେ ମୋଦିଜୀଙ୍କୁ କରିକି ଦେବି, କାହିଁକିନା ସେ ଟାଇମ୍ରେ ଯେତେବେଳେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ଟ୍ରିପଲ୍ ତଲାକ୍ ଯେଉଁ ସେଇଟା ମୋଦିଜୀ ମାନେ ସେଇଟାକୁ ସେ କେସ୍ଟାକୁ ଠିକ୍ କରିଥିଲେ, ଆର୍ଟିକଲ 370 ଉଠାଇଥିଲେ, ତ ଗୋଟେ ଗ୍ରେଟଫୁଲନେସ୍ ଥିଲା ସେ ଜିନିଷର, କାହିଁକିନା ମୋଦିଜୀ ବହୁତ କିଛି କରିଛନ୍ତି ଆମ ଦେଶ ପାଇଁକା। ଏବେ ଯେମିତି ଅଲମ୍ପିକ୍ସ ଥିଲା, ପାରା ଅଲମ୍ପିକ୍ସ ଥିଲା, ତ ବାକି ଇୟର୍ସ ଅପେକ୍ଷା ଏ ବର୍ଷ ଆମ ଇଣ୍ଡିଆ ଅଧିକା ମେଡ଼ାଲ ହାସିଲ କରିଛି। ତ ମୁଁ ଯେତେବେଳେ ଲାଇଭ୍ ଦେଖୁଥିଲି, ଷ୍ଟୋରିଜ୍ ଦେଖୁଥିଲି ଯେ ମୋଦିଜୀ ପ୍ରତ୍ୟେକ ଖେଳାଳିଙ୍କୁ ପର୍ସନାଲି ଶୁଭେଚ୍ଛା ଦେଇଥିଲେ, ପର୍ସନାଲି ବାହାର କଣ୍ଟ୍ରିକୁ ଭଲ ଶିଖିବା ପାଇଁ ପ୍ରଶିକ୍ଷଣ ପାଇଁକା ଶିଖାଇଥିଲେ, ତ ବହୁତ କିଛି ସେ ଆମ ଦେଶ ପାଇଁ କରିଛନ୍ତି। ତ ଆମେ ଆମ ଦେଶର ନାଗରିକ ହିସାବରେ, ଆମ ଦେଶର ଯିଏ ପ୍ରଧାନ ତାଙ୍କ ପାଇଁ ଆମେ ମୁଁ ତାଙ୍କ ପାଇଁ ସେଥିପାଇଁ କିଛି କରିବାକୁ ଚାହିଁଥିଲି। ଯେମିତି ଆପଣ ପ୍ରଧାନ ସେବକ କଥା କହୁଛନ୍ତି ଯେ ମୋଦି ଦେଶ ପାଇଁ ଅନେକ କିଛି କରିଛନ୍ତି, ସେଥିପାଇଁ ଆପଣଙ୍କର ସେ ଗୋଟେ ମନରେ ଅଛନ୍ତି, ହୃଦୟରେ ଅଛନ୍ତି, କ'ଣ କ'ଣ ଶସ୍ୟ ସାମଗ୍ରୀ ବ୍ୟବହାର କରିଛନ୍ତି ଏତେ ସୁନ୍ଦର ଚିତ୍ରିତ କରିବା ପାଇଁ? ମୁଁ ଏହା ଚିତ୍ରିତ କରିବା ପାଇଁକା ଅଲଗା ଅଲଗା ଜିନିଷ ୟୁଜ୍ କରୁଛି, ଯେମିତିକି ମୋଦିଜୀଙ୍କ ଆଖିରେ ମୁଁ ବିରି ୟୁଜ୍ କରିଛି, ଫାଳ ବିରି ଯେଉଁ ଅଛି, ଆଉ ଲେନ୍ସ ପାଇଁକା ଚାଉଳ ୟୁଜ୍ କରିଛି, ଆଉ ମୋଦିଜୀଙ୍କର ଆଇବ୍ରୋ ପାଇଁକା ଚୁଡ଼ା ୟୁଜ୍ କରିଛି, ଆଇବ୍ରୋ, ଚୁଟି, ନିଶ ଆଉ ଦାଢ଼ି, ଏଥିପାଇଁ ମୁଁ ଚୁଡ଼ା ୟୁଜ୍ କରିଛି, ଆଉ ତାଙ୍କ ଫେସ୍ କଲର୍ ପାଇଁକା ମୁଁ ମସୁର ୟୁଜ୍ କରିଛି, ମସୁର ଟିକିଏ ଟିକିଏ ହଳଦୀ ୟୁଜ୍ କରିଛି, ଆଉ ଦାଢ଼ିରେ ତ ଚୁଡ଼ା ୟୁଜ୍ କରିଛି, ତାଙ୍କର ଯେଉଁ ପକାନ୍ତି ବେକରେ ସେଥିପାଇଁକା ମୁଁ ଗୋଟେ ମସୁର ୟୁଜ୍ କରିଛି, ଆଉ ହାଇଲାଇଟ୍ ପାଇଁକା ହରଡ଼ ୟୁଜ୍ କରିଛି। ଏଇଠି ମୁଁ ଏଇ ଥିମ୍ରେ ରଖିଛି ଯେ ଯେମିତିକି ମୋଦିଜୀଙ୍କର ମାନେ ଆମ ବାଁ ପଟେ ହାର୍ଟ ଥାଏ, ହାର୍ଟ ଅଛି, ତ ଡାହାଣ ପଟେ ଭାରତ ଅଛି, ତାଙ୍କ ମାନେ ହାର୍ଟ ଆମ ହୃଦୟ ଅଛି ଆଣ୍ଡ ଏପଟେ ଭାରତ ଅଛି, ତ ଭାରତ ଏଥିପାଇଁ ଅଛି ଯେ ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ସେ ସବୁବେଳେ ଆମ ଦେଶ ବିଷୟରେ ଭାବନ୍ତି, ତାଙ୍କର ପ୍ରତିଟି ଷ୍ଟେପ୍ ଆମ ଦେଶର ଭଲ ପାଇଁକା ଥାଏ, ତ ଏମିତି ଭଲ କାମ ସବୁବେଳେ କରୁଥାନ୍ତୁ, ଆମ ଦେଶକୁ ସବୁ କଣ୍ଟ୍ରି ଆଗରେ ରିପ୍ରେଜେଣ୍ଟ କରିକି ପ୍ରାଉଡ଼ ଫିଲ୍ କରୁଥାନ୍ତୁ। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପ୍ରଧାନ ସେବକ ଦେଶ ପାଇଁ ସବୁବେଳେ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ମୋଦି ମଧ୍ୟ କରୁଛନ୍ତି, ଆପଣ ଗୋଟେ ସୁନ୍ଦର ଥେମ୍ ନେଲେ, ଏତେ କମ୍ ବୟସରେ ଏତେ କଥା ଚିନ୍ତା କରିବା ଏବଂ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଆପଣ ଚିତ୍ର ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଭେଟି ଦେଉଛନ୍ତି, ଇଏ ଭଲ କଥା, କିନ୍ତୁ ଆପଣ ଏଇସବୁ ଚିତ୍ର କରିବା ପାଇଁ କେତେ ସମୟ ଲାଗିଥିଲା, ପରିବାର ଆପଣଙ୍କୁ କେତେ ସହଯୋଗ କରିଥିଲା? ପ୍ରଥମେ କହିବି ଯେ ଏସବୁ ଚିତ୍ର କରିବା ପାଇଁକା ମୋତେ 25 ଘଣ୍ଟା ପାଖାପାଖି 25 ଘଣ୍ଟାର ସମୟ ଲାଗିଥିଲା, ଆଉ ମୋ ମା ମୋତେ ବହୁତ ହେଲ୍ପ କରିଥିଲେ, ମୋ ମା ମୁଁ ରାତିରେ 2 ଦିନ ରାତି ବସିକିନା କରିଛି, ତ ମା ମୋତେ ହୋଲ୍ ମୋ ପାଇଁକା ଶୁଅନ୍ତିନି, ସେ ମାନେ ସେ ଜଗିଥିଲେ ପ୍ରତି ମୋମେଣ୍ଟରେ ଠିକ୍ଠାକ୍ରେ ହେଉଛି କି ନାହିଁ, ଠିକ୍ ସମୟରେ ସରିବ ନାହିଁ, ଏଭ୍ରି ଟାଇମ୍ ମୋତେ ସେ ଏନକରେଜ୍ କରୁଥିଲେ, ଯେତେବେଳେ ମୁଁ ଟିକିଏ ଲୋ ପଡ଼ିଯାଏ ଯେ ଏତେ ବଡ଼ ପେଣ୍ଟିଂ ଏତେ ସୂକ୍ଷ୍ମ ସହିତ ଏତେ କମ୍ ଟାଇମ୍ରେ ମୁଁ ସାରିପାରିବି କି ନାହିଁ, ତ ସେ ସବୁବେଳେ କହିବେ ମାନେ ସେ ମୋତେ ପ୍ରୋତ୍ସାହନ ବି କରନ୍ତି, ତେନ୍ତୁ କରିପାରିବୁ କି ନାହିଁ, ଏମିତି କଲେ ଅଟୋମେଟିକ୍ ମୋର ଗୋଟେ ଇଚ୍ଛା ହୁଏ ନାହିଁ, ମୋତେ କରିବାର ହିଁ ଅଛି, ତ ଗୋଟେ ଫୁଏଲ୍ ଟାଇପ୍ର ସେ ମୋତେ ଏନକରେଜ୍ ଯେ ସମସ୍ତେ ପ୍ରିୟଙ୍କା ଚିତ୍ରକରମାନେ ସବୁବେଳେ ଇଚ୍ଛା କରନ୍ତି ଯେ ସବୁ ଯେତେ ଅକେଜନ୍ ଅଛି ସବୁ ଅକେଜନ୍ରେ କିଛି ନା କିଛି କରିବେ, କିନ୍ତୁ ଆପଣ ବି ତା ଭିତରେ କରନ୍ତି, କିନ୍ତୁ ନ୍ୟୁ ଥିଙ୍ଗ୍ କ'ଣ ପ୍ରିୟଙ୍କା ସାହାଣୀ ଆପଣାନ୍ତି? ମୁଁ ସବୁବେଳେ ଚେଷ୍ଟା କରେ ଯେ ସବୁବେଳେ କିଛି ନୂଆ ଜିନିଷରେ କରିବା ପାଇଁକା, କାହିଁକିନା ଆମେ ସେମ୍ ଜିନିଷ ସବୁବେଳେ ଦେଖିବା ତ ତା'ର ଇମ୍ପୋର୍ଟାନ୍ସ ମୋତେ ଲାଗେ କମିଯାଏ, ତ ନୂଆ କଲେ ଲୋକଙ୍କୁ ବି ଦେଖିବାକୁ ଭଲ ଲାଗେ, ଗୋଟେ ଡିଫରେଣ୍ଟ ଜିନିଷ, ସବୁବେଳେ ଆମ ଆଖି ନୂଆ ଜିନିଷ ଖୋଜେ, ତ ନୂଆ ଜିନିଷ କଲେ ଆମ ମାନେ ଆମ ବ୍ରେନ୍କୁ ବି ଷ୍ଟିମୁଲେଟ୍ ହୁଏ, ଆମ ଆଖିକୁ ବି ଭଲ ଲାଗେ, ସବୁବେଳେ ମୁଁ ଚାହେଁ ଯେ ଯେତେବେଳେ ବି ମୁଁ କରିବି କିଛି ନା କିଛି ଡିଫରେଣ୍ଟ ଜିନିଷରେ କରିବି, କାରଣ ଆମ ଦୁନିଆ ବହୁତ ସାରା ଡିଫରେଣ୍ଟ ଜିନିଷରେ ଭର୍ତ୍ତି ହେଇକି ଅଛି, ଆମେ କିଛି ବି ୟୁଜ୍ କରିକି କିଛି ବି ନୂଆ ପେଣ୍ଟିଂ କରିପାରିବା।
ଯେମିତିକି ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଆଜି ଆପଣ ଏତେ ସୁନ୍ଦର ଉପହାର ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି, ନିହାତି ଭାବରେ ସମସ୍ତେ ଖୁସି ହେବେ। କିନ୍ତୁ ପ୍ରିୟଙ୍କା ସାହାଣୀ ଓଡ଼ିଶାର ଝିଅ, ଓଡ଼ିଶାର କଳା ସ୍ଥାପତ୍ୟକୁ ସବୁବେଳେ ଚେଷ୍ଟା କରନ୍ତି ନିଜ ଚିତ୍ର ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ। ଆଗାମୀ ଦିନରେ କ'ଣ କ'ଣ ଚିନ୍ତା କରୁଛନ୍ତି ପ୍ରିୟଙ୍କା, ଓଡ଼ିଶାର ଏଇ ଯେଉଁ କଳା ସଂସ୍କୃତିକୁ କେମିତି ପହଞ୍ଚେଇବେ ଚିତ୍ର ମାଧ୍ୟମରେ? ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଏହି ଚିତ୍ରରେ ବି ମୁଁ ଓଡ଼ିଶାର କଳା ସ୍ଥାପତ୍ୟକୁ ଦର୍ଶେଇଛି, କାହିଁକିନା ଆମ ଓଡ଼ିଶା ପୁରୀ ଜଗନ୍ନାଥ ପଟ୍ଟଚିତ୍ର ଆଉ କୋଣାର୍କ ହ୍ୱିଲ୍ସ ପାଇଁକା ସାରା ବିଶ୍ୱରେ ପ୍ରସିଦ୍ଧ। ତ ମୁଁ ଏହି ଚିତ୍ରରେ ଯେଉଁ ବୋର୍ଡ଼ର ଅଛି, ଏ ବୋର୍ଡ଼ର ପର୍ସନ୍ ମୁଁ ପଟ୍ଟଚିତ୍ର କରିଛି, ପଟ୍ଟଚିତ୍ର ଡିଜାଇନ୍ କରିଛି ବୁଟରେ। ଆଉ ଯେଉଁ ଅପର୍ ପର୍ସନ୍ ଅଛି, ଲୋୟର୍ ପର୍ସନ୍ ଅଛି, ଏଇଠି ମୁଁ କୋଣାର୍କ ହ୍ୱିଲ୍ସ ରଖିଛି, କୋଣାର୍କ ହ୍ୱିଲ୍ସ ଯେମିତି ସୋଲ୍ଟା ଥାଏ ସେମିତି କରିକିନା ରଖିଛି। ଯେମିତି ଆପଣ କହୁଥିଲେ ଯେ ଓଡ଼ିଶାର କଳା ସ୍ଥାପତ୍ୟ ସବୁକୁ ଆପଣ ଅଗ୍ରାହ୍ୟ ଦେଇଛନ୍ତି ବା ପ୍ରାଥମିକତା ଦେଇଛନ୍ତି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ପ୍ରଧାନ ସେବକ ବା ଦେଶର ନେତା ହିସାବରେ ଆପଣ କେମିତି ଗ୍ରହଣ କରନ୍ତି? ମୁଁ ଗୋଟେ କଥା କହିବି ଯେ ମୁଁ ଷ୍ଟାର୍ଟିଂରୁ ହିଁ ମୋଦିଜୀଙ୍କୁ ବହୁତ ସପୋର୍ଟ କରେ, କାରଣ ପ୍ରତିଟି ଡିସିସନ୍ ମୋତେ ଭଲ ଲାଗେ, ତ ଦେଖିବାର ନଜର ଉପରେ ହିଁ ସବୁ ଡିପେଣ୍ଡ କରେ। କିନ୍ତୁ ଯଦି ଦେଖିବା ଆମେ ସେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି କୋଭିଡ଼ ଟାଇମ୍ରେ, ସେ କୋଭିଡ଼ ଟାଇମ୍ ଯେତେବେଳେ ଆମ GDP ହ୍ରାସ ହେଉଥିଲା, ତ ସେଇ ଟାଇମ୍ରେ ବି ସମସ୍ତେ ମୋଦିଜୀଙ୍କୁ ବହୁତ କହିଥିଲେ। କିନ୍ତୁ ମୁଁ ସେ ଏଇଟା କହିବାକୁ ଚାହିଁବି ଯେ ସେ ଆମ ମାନେ ଦେଶର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେଲେ, ଯେ ନାଇଁ ଯଦି ଜୀବନ ଥିବ କାଲିକି ଜୀବିକା ଆସିଯିବ। ତ ସେ ବହୁତ ଜଣଙ୍କୁ ମାନେ ଆମର ବହୁତ ସାରା ଯେତିକି ସେ ଘୋଷଣା କରିଥିଲେ ଖାଦ୍ୟ ପାଇଁକା କି ଯାହା ବି ସବୁ ଷ୍ଟାର୍ଟିଂରୁ କରିଆସିଛନ୍ତି, ଯେ ମୁଁ ଏତିକି କହିବି ଯେ ସେ ସବୁବେଳେ ୱାଇଜ୍ ଡିସିସନ୍ ନିଅନ୍ତି, କାହିଁକି ନା ଯେତେବେଳେ ବି ସେ ଫାର୍ଷ୍ଟ ମାନେ କରୋନା ଟାଇମ୍ରେ ସେ ଫାର୍ଷ୍ଟ ଦେଖିଲେ ଯେ ଲାଇକ୍ ଦେଶର GDP ବଢ଼ୁଛି କି ନାହିଁ, ସେ ଫାର୍ଷ୍ଟ ଦେଖିଲେ ଯେ ଲୋକଙ୍କ ଜୀବନ କେତେ ଇମ୍ପୋର୍ଟାଣ୍ଟ। ସେ ବାହାର ଦେଶରୁ ସବୁ ଲୋକଙ୍କୁ କରୋନା ଟାଇମ୍ରେ ଘରକୁ ଫେରେଇକି ଆଣିଥିଲେ, ଇଭେନ୍ ଯେତେବେଳେ ଏବେ ଆଫଗାନରେ ତାଲିବାନରେ ଅଛି, ସେ ଆଫଗାନରୁ ଆମ ଭାରତ ଲୋକଙ୍କୁ ଫେରେଇକି ଆଣିଥିଲେ, ଯେଉଁଟାକି ବହୁତ ନିଆରା ଜିନିଷ, ବହୁତ ବଡ଼ ଜିନିଷ। ସେ ସମସ୍ତଙ୍କୁ ଗୋଟେ ଫ୍ୟାମିଲି ହିସାବରେ ଟ୍ରିଟ୍ କରନ୍ତି, ସେଇଟା ବହୁତ ବଡ଼ ଜିନିଷ। ଲାଷ୍ଟ ପ୍ରତିକ୍ରିୟା ଯେ ଆପଣ କେମିତି ଆଜି ମୋଦିଙ୍କର ବାର୍ଥଡେ, ଆପଣ ଓଡ଼ିଶା ତରଫରୁ ଏକ ଚିତ୍ର ଆଙ୍କିକି ମୋଦିଙ୍କୁ ଆପଣ ଗଣମାଧ୍ୟମ ସାହାଯ୍ୟରେ ଆପଣ ଭେଟି ଦେଉଛନ୍ତି, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ମୋଦିଙ୍କର ଦୀର୍ଘାୟୁ କାମନା କରିବା ପାଇଁ କ'ଣ କହିବେ? ମୁଁ ମୋଦିଜୀଙ୍କୁ ତେବେ 71 ବର୍ଷ ହେଲା, 71 ହେଲା, ତ ମୁଁ ଚାହିଁବି ଯେ ସେ ଏମିତି ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ ବାରମ୍ବାର ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ଦେଶକୁ ବହୁତ ଆଗକୁ ନିଅନ୍ତୁ। ମୁଁ ଚାହେଁ ଆମ ଭାରତ ଯେ ଆମ ଭାରତରେ ବହୁତ କିଛି ଅଛି, ବହୁତ ପ୍ରତିଭା ଲୁଚିକି ଅଛି, ମୁଁ ଚାହେଁ ମୋଦିଜୀ ସମସ୍ତଙ୍କୁ ନେଇକି ଆମ ବିଶ୍ୱ ଦରବାରରେ ରିପ୍ରେଜେଣ୍ଟ କରନ୍ତୁ, ଆମ ଭାରତକୁ ଭାରତର ଗୋଟେ ଅଲଗା ନାଁ ଆମ ବିଶ୍ୱ ଲେଭେଲ୍ରେ ରହୁ, ସେଇଟା ମୁଁ ଚାହେଁ। ଆପଣ ସିଧାସଳଖ ଶୁଣିଥିଲେ ପ୍ରିୟଙ୍କା ସାହାଣୀ, ଯିଏକି ଆଜି ରାଜଧାନୀରେ ରହି କିନ୍ତୁ ବିଶ୍ୱ ବା ଦେଶର କଥା କହିପାରିବା, ଦେଶର ପ୍ରଧାନମନ୍ତ୍ରୀଙ୍କର ଆଜି ବାର୍ଥଡେ, ସେଥିପାଇଁ ସେ ଏକ ସୁନ୍ଦର ଚିତ୍ର ଆଙ୍କିଛନ୍ତି ଏବଂ ସେ ଚିତ୍ରରେ ଓଡ଼ିଶାର କଳା ସ୍ଥାପତ୍ୟ ଏବଂ ଓଡ଼ିଶାର ପ୍ରଧାନତଃ ଶସ୍ୟକୁ ସେ ମୁଖ୍ୟ ଆଧାର କରିକି ସୁନ୍ଦର ପେଣ୍ଟିଂ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।